ପୁଣି ବଢୁଛି କରୋନା ଭୟ। ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ। ବୃଦ୍ଧି ପାଉଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁନର୍ବିଚାର ଚାଲିଛି କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ଆଜି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ହେଉଥିଲା। କରୋନାର ସେକେଣ୍ଡ ଷ୍ଟ୍ରେନ୍କୁ ନେଇ ପୁଣି ଥରେ ଭୟ ଦେଖା ଦେଇଛି, ଯାହାକୁ ନେଇ ସ୍କୁଲ ଖୋଲିବା ଉପରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆମର ତ 9ରୁ 12 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସ୍କୁଲ ଚାଲିଛି ଅଲରେଡ଼ି। 1ରୁ 8 ସମ୍ପର୍କରେ କିଛି ବିଚାର କରାଯାଇ ନାହିଁ। ଆଜି ଆପଣ ଦେଖୁଛନ୍ତି କରୋନାର ପୁନର୍ ରିଟର୍ଣ୍ଣ କଥା, ଆପଣ ମହାରାଷ୍ଟ୍ର ଗୁଜୁରାଟରେ ଲକଡାଉନ୍ ମଧ୍ୟ ରିଟର୍ଣ୍ଣ କରିସାରିଲେଣି। ତେଣୁ ଏ ଦୃଷ୍ଟିକୋଣରୁ 1ରୁ 8 ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଖୋଲିବା ସମ୍ପର୍କରେ କିଛି ନୀତିଗତ ଭାବରେ ନିଷ୍ପତ୍ତି ହୋଇନାହିଁ, ବିଚାର ବିମର୍ଶ ଜାରି ଅଛି।